ଆଜି ସୋରିଷ ଦେଇକିରି ରୋହି ମାଛକୁ ତରକାରୀ କରିବି ବୋଲି ମୁଁ ବହୁତ ଦିନ ହେଲା ମାଛ ଆମେ ଖାଇନଥିଲୁ। ମୁଁ ଯାଇକିରି ସେଇଠୁ ମାଛ ଆଣିଲି। ମୁଁ କହିଲି, ଆଜି ସୋରିଷ ଦେଇ ମସଲା ଦେଇକିରି ମାଛ ତରକାରୀ କରିବି। ଆଉ ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ମାଛ ତରକାରୀ ମୁଁ କେମିତିଆ କରୁଛି ଦେଖିବା। ମୁଁ କିଲେ 1.5 କିଲୋ ଭଳିଆ ରୋହି ମାଛ ଆଣିଥିଲି। ତାକୁ ଭଲକିରି ପୁରା ଧୋଇକିରି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇକିରି ତାକୁ ଭଲକିରି ମିଶେଇକିରି ରଖିଲି। ତାପରେ ତାୱା ଗରମ କରିକିରି ମାଛକୁ ଗୋଟା ଗୋଟା କରିକିରି ଭାଜିବି। ତାପରେ ସେଇଠୁ କେତେ ସୁନ୍ଦର କଲର୍ ଆଇଛି ମୁଁ ଦେଖିଛି। ଲଙ୍କା ଗୁଣ୍ଡ ପକାଇଲେ କଲର୍ ଭଲ ଆସିବ ମାଛ ଭଜାର। ମୁଁ ତାକୁ ଅଧା ଭାଜିଦେଲି। ମୁଁ କହିଲି, ଆଜି ସବୁ ତାପରେ ମସଲା ବାଟିବା ପାଇଁ ସବୁ ତାପରେ ରେଡ଼ି କରିବି। ଅଧା ଭାଜିଲି, ଏପଟରେ ଅଧା ରଖିଛି। ତାପରେ ମସଲା ବାଟିବା ପାଇଁ ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ କିଛି ଗରମ ମସଲା ପକାଇକିରି, ତାପରେ ସୋରିଷ, କଳା ସୋରିଷ, ଧଳା ସୋରିଷ ପକାଇକିରି ଗ୍ରାଇଣ୍ଡର ଭଲକିରି କରିଦେଲି। ତାପରେ ମସଲା ତରକାରୀ ଯେମିତି ଗାଁରେ ମସଲା କଷା ହେଇକି ତରକାରୀ ହିଁ ତରକାରୀ ହେଇଗଲା। ତାପରେ ଆମେ ହେଇ ମୁଁ ତା ଉପରେ ଧନିଆ ପତ୍ର ପକାଇକିରି ମୁଁ ଏବେ ରେଡ଼ି କରି ପ୍ରିପେୟାର କରୁଛି। ମୋ ପୁଅ ଆସିଲେ ଆମେ ସବୁ ବସିକିରି ଖାଇବୁ। ଆଉ ମାଛ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟା ଭଲ ଲାଗିଲେ ତାହେଲେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you.